ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଗୁଜରାଟର ଏକ ଖବର ଉପରେ ନଜର ପକାଇବା। ରାଜ୍ୟର ସୁରେନ୍ଦ୍ରନଗରରୁ ଆସିଛି ଏକ ଭାଇରାଲ ଭିଡ଼ିଓ, ଯେଉଁଥିରେ ଜଣେ ଲୋକ ଅନ୍ୟ ତିନି ଜଣଙ୍କୁ ବିବସ୍ତ୍ର କରି ଠେଙ୍ଗାରେ ପିଟି ଚାଲିଛି। ଠେଙ୍ଗାର ପ୍ରତିଟି ପ୍ରହାରରେ ଚିତ୍କାର କରି ଉଠୁଛନ୍ତି ଏହି ତିନି ଜଣ। ଗୋଟିଏ ପଟେ ଦେହରେ କପଡ଼ା ନଥିବା ବେଳେ ତା ଉପରେ ଏପରି ଠେଙ୍ଗା ମାଡ଼, ଦେହ ସିହିରି ଉଠୁଛି ଏହି ଚିତ୍ରକୁ ଦେଖି। ହେଲେ ମାରିବା ବାଲା ମାରିବାରେ ବ୍ୟସ୍ତ, ତାର ହାତ କମ୍ପୁନି, ସେ ତ କେବଳ ପିଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ସେ ଅନୁଯାୟୀ ତିନି ଜଣ ଲୋକଙ୍କୁ ପିଟା ଯାଉଥିବାର ଏ ଦୃଶ୍ୟ ହେଉଛି ଗୁଜରାଟ ସୁରେନ୍ଦ୍ରନଗରର। ଭିଡ଼ିଓରେ ତିନି ଜଣ ଲୋକଙ୍କୁ ବିବସ୍ତ୍ର କରି ପିଟା ଯାଉଥିବାର ଦେଖିବାକୁ ମିଳିଛି। ତିନି ଜଣ ପେଟ୍ରୋଲ ପମ୍ପରେ ଡିଜେଲ ଚୋରି କରୁଥିବା ବେଳେ ଧରା ପଡ଼ିଥିଲେ, ଯାହାକୁ ନେଇ ଜଣେ ବ୍ୟକ୍ତି ତିନି ଜଣଙ୍କୁ ଏକ ଠେଙ୍ଗାରେ ମାଡ଼ ବର୍ଷା କରୁଛି। କେଉଁ ପେଟ୍ରୋଲ ପମ୍ପ ଏବଂ ଏହି ଲୋକମାନେ କିଏ ସେ ସମ୍ପର୍କରେ ସୂଚନା ମିଳିନାହିଁ। ପୋଲିସ ଏ ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ଚଳାଇଛି। ବିଶେଷ କରି ଭିଡ଼ିଓରେ ଦୃଶ୍ୟମାନ ଏସବୁ ଲୋକମାନଙ୍କର ପରିଚୟ ଜାଣିବାକୁ ଚେଷ୍ଟା ଚଳାଇଛି ପୋଲିସ। ପୋଲିସ ଯାଞ୍ଚ ପରେ ହୁଏତ ଏ ସମସ୍ତ ବ୍ୟକ୍ତି ଧରା ପଡ଼ିବେ ଓ ତାଙ୍କୁ ତାଙ୍କର କର୍ମର ସଜା ମିଳିବ। ହେଲେ ପ୍ରଶ୍ନ ଏହା ଉଠୁଛି ଯେ ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଆଇନକୁ ନିଜ ହାତରେ ଏହିପରି ନେଇ ଚାଲିଥିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅନର୍ କିଲିଂ ରୋକିବାକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କଲା ରାଜ୍ୟ ଗୃହ ବିଭାଗ। ଏଭଳି ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରିବା ସହ ସତର୍କ ରହିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖା ପଞ୍ଚାୟତ କିମ୍ବା କଙ୍ଗାରୁ କୋର୍ଟ ବସୁଥିଲେ ଏହା ରୋକିବାକୁ ପଦକ୍ଷେପ ସହ ପୁଲିସକୁ ନିଜ ଆଡୁ ଏତଲା ଦାୟର କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ। ସେପଟେ ଦଣ୍ଡ ଅପେକ୍ଷା ସଚେତନତା ଅଧିକ ଜରୁରୀ ବୋଲି କହିଛନ୍ତି ଆଇନଜୀବୀ ଓ ପୂର୍ବତନ ପୁଲିସ ଅଧିକାରୀ। ସମ୍ମାନ ପାଇଁ ହତ୍ୟା ରୋକିବାକୁ ତତ୍ପରତା। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି ହୋଇଛି। କେନ୍ଦ୍ରର ନିର୍ଦ୍ଦେଶାବଳୀ ଆଧାରରେ 8 ପଏଣ୍ଟ ବିଶିଷ୍ଟ ଏସ୍ଓପି ଜାରି କରିଛି ରାଜ୍ୟ ଗୃହ ବିଭାଗ। ଏଥିରେ ପ୍ରଥମେ ଅନର୍ କିଲିଂ ପ୍ରବଣ ଜିଲ୍ଲା ଓ ଗାଁଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ପୁଲିସ ଅଧିକାରୀ ତାଙ୍କ ଅଞ୍ଚଳରେ ଅନ୍ତଃଜାତି କିମ୍ବା ଅନ୍ତଃଧର୍ମ ବିବାହ ବେଳେ ଅଧିକ ସତର୍କ ରହିବେ। ଖାପ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ବସିବା ଯୋଜନା ବିଷୟରେ ଜାଣିବା ପରେ ହିଁ ଥାନାବାବୁ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହ ଏସବୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେବେ। ଘଟଣା ବିଷୟରେ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ଆଇଆଇସି ତୁରନ୍ତ ନିଜ ଆଡୁ ଏତଲା ଦାୟର କରିବା ସହ ଏହାକୁ ରୋକିବା ପାଇଁ ପଦକ୍ଷେପ ନେବେ। ଦାୟିତ୍ୱରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କୁ ଶୀଘ୍ର ଦଣ୍ଡିତ କରିବାକୁ ଅନର୍ କିଲିଂ ସମ୍ପର୍କିତ ମାମଲାର ଶୁଣାଣି 6 ମାସ ମଧ୍ୟରେ ଫାଷ୍ଟ୍ରାକ୍ କୋର୍ଟରେ ସାରିବା ପାଇଁ ପ୍ରୟାସ କରିବାକୁ ଏସ୍ଓପିରେ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ, ଏଥିପାଇଁ ମାସେ ଭିତରେ ସମୀକ୍ଷା ବୈଠକ ଡକା ହେବ ବୋଲି କହିଛନ୍ତି ରାଜ୍ୟ ଗୃହ ସଚିବ। ଇଣ୍ଟରକାଷ୍ଟ ମ୍ୟାରେଜ୍ ତ ହେଉଛି, ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ମଧ୍ୟ ହେଉଛି, କିନ୍ତୁ ଇଣ୍ଟରକାଷ୍ଟ ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଉଛି କିଛି ଆଇନସମ୍ମତ ଏଇଟା, କିନ୍ତୁ ସୋସାଇଟି ଯଦି ଆକ୍ସେପ୍ଟ କରୁନି ଏବଂ ସୋସାଇଟିରେ କିଛି ମୁଷ୍ଟିମୟ ଲୋକ ଯଦି ଆକ୍ସେପ୍ଟ ନ କରିକିରି ଇଲିଗାଲ ଷ୍ଟେପ୍ସ ନିଆଯିବ, ତାକୁ କେମିତି ରୋକାଯିବ ତା ପାଇଁ ଏସ୍ଓପି କରାଯାଇଛି। ଯଦି ପ୍ରାପ୍ତ ବୟସ୍କ ସହମତିରେ ଅନ୍ୟ ଜାତି କିମ୍ବା ଧର୍ମରେ ବିବାହ କରିବା ପରେ ଜୀବନ ପ୍ରତି ବିପଦ ଅନୁଭବ କରିବେ, ତାହେଲେ ତାଙ୍କ ଅନୁରୋଧ କ୍ରମେ ସୁରକ୍ଷିତ ଜାଗାରେ କିଛି ସମୟ ରଖିବାର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶାବଳୀରେ ରହିଛି। ଏଭଳି ଅଭିଯୋଗର ପଞ୍ଜୀକରଣ ଓ ଆଇନଗତ ସହାୟତା ପାଇଁ 24 ଘଣ୍ଟିଆ ସ୍ୱତନ୍ତ୍ର ସେଲ୍ ଗଠନ କରିବାକୁ ମଧ୍ୟ କହିଛି କେନ୍ଦ୍ର ଗୃହ ବିଭାଗ। ଏସ୍ଓପିକୁ ଆଇନଜୀବୀ ସ୍ୱାଗତ କରିଥିଲେ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି। ଏନେଇ ସଚେତନତା ସୃଷ୍ଟି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ। କେବଳ ଆଇନ ଦ୍ୱାରା ସାମାଜିକ ପରିବର୍ତ୍ତନ ହୋଇପାରିବ ନାହିଁ, ତେଣୁ ଏସ୍ଓପି ଜାରି କଲେ କି ନ କଲେ ତା'ର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ NGO ଅଛନ୍ତି, ଗନ୍ମାନେ ଅଛନ୍ତି, ସେମାନେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ଏଇଟା ଗୋଟିଏ ନିଶ୍ଚୟ ଆଜିକା ସମାଜ ପାଇଁ ବା ଆଜିକା ଦିନରେ ଏଇଟା ଗୋଟେ ଭଲ ପଦକ୍ଷେପ, ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେମିତି ପାଳନ କରୁଛନ୍ତି ସେଇଟା ହିଁ ଦେଖିବା କଥା। ଏବଂ ଏପଟକୁ ଆକୁ ଯଦି ମାନେ ଯେଉଁମାନେ ଏହାକୁ ଖିଲାପ କରିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଶକ୍ତି ବାହିନୀ ନାମକ ଏକ ସଂସ୍ଥା କେନ୍ଦ୍ର ସରକାର ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରି ଦାୟର କରିଥିବା ରିଟ୍ ପିଟିସନ୍ର ଶୁଣାଣି କରି ଗତ ମାର୍ଚ୍ଚ 27ରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ।
ଏଥିସହ କୋର୍ଟ ଅନର୍ କିଲିଂ ରୋକିବାକୁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ କହିଥିଲେ। ସେହି ରାୟ ଆଧାରରେ ଅନର୍ କିଲିଂର ପ୍ରତିକାର ଓ ଦଣ୍ଡବିଧାନ ପାଇଁ ଏସ୍ଓପି ଜାରି କରିବା ଲାଗି ରାଜ୍ୟଗୁଡ଼ିକୁ କହିଥିଲା କେନ୍ଦ୍ର ଗୃହ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସନ୍ତୁ ଯିବା ଉତ୍ତରପ୍ରଦେଶ ଦୁଧ୍ୱା ନ୍ୟାସନାଲ୍ ପାର୍କକୁ, ଯେଉଁଠି ଚାଲିଛି ଗଜରାଜଙ୍କ ପାଠଶାଳା। ଏଠାରେ କନ୍ନଡ଼ ବୁଝିପାରୁଥିବା ହାତୀମାନଙ୍କୁ ବର୍ତ୍ତମାନ ହିନ୍ଦୀ ଶିକ୍ଷା ଦିଆଯାଉଛି। दसो हाथियों को जो है ट्रेन किया जाएगा टाइगर। इन दिनों दुधवा नेशनल पार्क में चल रही है गजराजों की पाठशाला, जिसमें नकुल भी है, पार्वती भी है, पुष्कर भी है। एठी नकुल अच्छी, भास्कर अच्छी, पार्वती अच्छी, डायना भी अच्छी। ये समस्त जंगल सफारी रो गुण सीखुछंदे। समस्त हाथी को कर्नाटक रु अणा जाइछे। समस्त हाथी केवल कन्नड़ भाषा जानिछंदे। ट्रेनिंग पाई महंतंकु कन्नड़ सिखिबाकु पड़िछे। आउ एबे महंत माने हिंदी रे हाथी को ट्रेनिंग देउछंदे। महंत मानकर परिश्रम धीरे धीरे साकार हेबारे लागिछे एवं एबे एही हाथी माने हिंदी रे महंत मानकर कमांड को बुझी पारुछंदे। उठा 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 नेशनल पार्क में कर्नाटक से 10 हाथी लाए गए हैं। दसों हाथियों को जो है ट्रेन किया जाएगा टाइगर के सामने ले जाना, गैंडे के सामने ले जाना। धीरे धीरे उनको एक ग्रेजुअली ट्रांजिशन में लाते हुए हाथियों को प्योरली यहाँ का जो कमांडिंग सिस्टम है ये सब सिखा दिया गया है। उत्तर प्रदेश दुधवा नेशनल पार्क रे अनेक हाथी मृत्यु पर हाथी संख्या बहुत कम हो जाता। आती संख्या को पूरा करने कर्नाटक रु हाथी अणा जाता। प्रतिदिन सका हाथी उपस्थान होगापर आरंभ हो जाए यह पाठशाला, जोठे खास कर शिखा जाए किपर जंगल में बाघ और सिंह सामना करने को पड़ किपर गंडा और अन्य जंतु सामना करने को पड़ एवं किपर पर्यटकों जंगल में बुला जाए। ଦିନ ଯାକର କଡ଼ା ଟ୍ରେନିଂ ପରେ ଯେତେବେଳେ ସନ୍ଧ୍ୟା ହୋଇଥାଏ ସେତେବେଳେ ହାତୀମାନେ ସମ୍ପୂର୍ଣ୍ଣ ଥକି ଯାଇଥାନ୍ତି, ଯାହାକୁ ନେଇ ସେମାନଙ୍କ ଶରୀରରେ ତେଲ ମାଲିସ କରାଯାଇଥାଏ ଏବଂ ଭରପୁର ଖାଇବାକୁ ଦିଆଯାଇଥାଏ। ଜଙ୍ଗଲ ମେ ଲେ ଯାତେ ହେଁ, ଚରାତେ ହେଁ, ଶାମ କୁ ଲାତେ ହେଁ, ଉନକୋ ରାସନ ଖିଲାତେ ହେଁ, ଉନକୋ 5 କିଲୋ ଚାମଲ ପର ଡେ ମିଲତା ହେ। ଜେସେ ଦୁଧୱା ମେ ଅଲରେଡି ଏକ୍ଜିଷ୍ଟିଂ ଜୋ ପୁରାନେ ହାତୀ ହେ ହମାରେ, ୟେ ସବ ପେଟ୍ରୋଲିଂ କରନେ ମେ ଔର ଟୁରିଷ୍ଟ କୋ କ୍ୟାରି କରନେ ମେ ୟା ମହାବତୋଁ କୋ ଔର ଷ୍ଟାଫ କୋ ଉପର ବିଠା କରକେ କୋଇ ଭି ମ୍ୟାନ ଆନିମଲ କନଫ୍ଲିକ୍ଟ କି ସିଚୁଏସନ ମେ ଅପରେସନ୍ସ ମେ ଜୋ ଯାତେ ହେ ଉସକେ ଲିଏ ୟୁଜ୍ ଟୁ ହେ। କନ୍ନଡ଼ ବୁଝି ପାରୁଥିବା ଏହି ହାତୀମାନଙ୍କର ଟ୍ରେନିଂ ନିଶ୍ଚିତ ରୂପେ କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ। ଚ୍ୟାଲେଞ୍ଜ କୁ ହାତରେ ନେଇ ମାହୁନ୍ତ ମାନେ ମଧ୍ୟ କିଛି କିଛି କନ୍ନଡ଼ ଶିଖିନେଲେ ଏବଂ ଯେବେ ମାହୁନ୍ତ ମାନେ ତାଙ୍କୁ ହିନ୍ଦୀରେ କମାଣ୍ଡ ଦେଇ ପୁରାପୁରି ଟ୍ରେଣ୍ଡ କରିଦେବେ ସେତେବେଳେ ସେମାନଙ୍କୁ ଜଙ୍ଗଲର ପାଟ୍ରୋଲିଂର ଦାୟିତ୍ୱ ଦିଆଯିବ ଏବଂ ଏହା ସହ ପର୍ଯ୍ୟଟକମାନଙ୍କୁ ନିଜ ପିଠିରେ ବସାଇ ଜଙ୍ଗଲର ଭ୍ରମଣ ବି କରାଇବେ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିରୁ ମନୋଜ ଶର୍ମା, ନ୍ୟୁଜ୍ 18 ଓଡ଼ିଆ। କାଶ୍ମୀର ଟେରର ଫଣ୍ଡିଂ ମାମଲାରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୟିଦ ସଲାହୁଦ୍ଦିନ ଆଉ ଜଣେ ପୁଅ ଏବେ ଏନ୍ଆଇଏ କବ୍ଜାରେ। ଶ୍ରୀନଗରରୁ ସକିଲ ୟୁସୁଫଙ୍କୁ ଏକ ମିଳିତ ଅପରେସନରେ ଗିରଫ କରାଯାଇଛି। ପୂର୍ବରୁ ସକିଲଙ୍କୁ ଏନ୍ଆଇଏ ଅନେକ ଥର ପଚରାଉଚରା କରିଥିଲା କିନ୍ତୁ ନୂଆ ସମନ ସତ୍ତ୍ୱେ ଏ ବର୍ଷ ଜୁନ୍ ପରେ ଆଉ ହାଜର ହୋଇପାରିନଥିଲେ। ସକିଲ ଶ୍ରୀନଗରସ୍ଥିତ ସେର କାଶ୍ମୀର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଟେକ୍ନିସିଆନ ଭାବେ କାମ କରୁଥିଲେ। ২০১১ ଟେରର ଫଣ୍ଡିଂ ମାମଲାରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସୟିଦ ସଲାହୁଦ୍ଦିନର ପୁଅ ସକିଲ ୟୁସୁଫଙ୍କୁ ଶ୍ରୀନଗରରୁ ଗିରଫ କରାଯାଇଛି। ଏହି ମାମଲାର ଖୋଳତାଡ଼ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସକିଲଙ୍କୁ ଗିରଫ କରିଛି। ହାଓଲା ଚ୍ୟାନେଲ ମାଧ୍ୟମରେ ସକିଲ ଦିଲ୍ଲୀ ଦେଇ ପାକିସ୍ତାନରୁ ଜାମ୍ମୁ ଓ କାଶ୍ମୀର ଜରିଆରେ ମନି ଟ୍ରାନ୍ସଫର କରୁଥିବା ଅଭିଯୋଗ କରିଛି ଏନ୍ଆଇଏ। ଏହି ଅର୍ଥ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ କାର୍ଯ୍ୟକଳାପରେ ଲାଗୁଥିଲା। ଶ୍ରୀନଗର ରାମବାଗ ଅଞ୍ଚଳରୁ ସିଆର୍ପିଏଫ୍ ଓ ସ୍ଥାନୀୟ ପୁଲିସର ମିଳିତ ଅପରେସନରେ ସକିଲଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସକିଲଙ୍କୁ ଗତ ଏକ ବର୍ଷ ମଧ୍ୟରେ ଏନ୍ଆଇଏ ଏକାଧିକ ଥର ପଚରାଉଚରା କରିସାରିଛି କିନ୍ତୁ ନୂଆ ସମନ ସତ୍ତ୍ୱେ ଏ ବର୍ଷ ଜୁନ୍ 30 ପରେ ସେ ଆଉ ଏନ୍ଆଇଏ ଆଗରେ ହାଜର ହୋଇନଥିଲା। ସେରେ କାଶ୍ମୀର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଜଣେ ଟେକ୍ନିସିଆନ ଭାବେ କାର୍ଯ୍ୟ କରନ୍ତି ସକିଲ।
ଢେଲା ଫିଙ୍ଗା ସହ ଉପତ୍ୟକାରେ ହିଂସା ପାଇଁ ଇନ୍ଧନ ଯୋଗାଇବା ନିମନ୍ତେ ଲସ୍କରେ ତୋୟବାର ପୃଷ୍ଠପୋଷକ ମହମ୍ମଦ ସୟିଦଙ୍କ ଠାରୁ ପାଣ୍ଠି ପାଉଥିବା ସନ୍ଦେହରେ ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ କନ୍ଫରେନ୍ସ ଓ ତିନି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ, ଲସ୍କରେ ତୋୟବା ଓ ଦୁକ୍ତରନେ ମିଲାତର ନେତା ଓ ସଦସ୍ୟଙ୍କ ବିରୋଧରେ ମେ 2017ରେ ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ। जब जब कश्मीर में सिविक पोल होते हैं या असेंबली इलेक्शंस होते हैं, पार्लियामेंट इलेक्शंस होते हैं, कोई भी इलेक्शन होता है, उसका ये बहिष्कार कर, यही नहीं बल्कि इन्हीं ने बहुत से लोगों की हत्याएं भी की हैं, इलेक्टेड लोगों की भी हत्याएं की हैं, पंचायत लेवल पे और दूसरे लेवल पे। ये इनका पुराना है, लेकिन यह है कि वहाँ की आम जनता चाहती है कि इलेक्शन हो, डेमोक्रेसी आगे बढ़े और सेना सक्षम है रोकने के लिए उनको। रमजान सीजफायर शेष होला परे एही मामलारे तदंतकु त्वरान्वित करथिला एनआईए। नवंबर 2017 रे एनआईए हिजबुल मुख्य सलाउद्दीन ना आउ जने पुअ सईद युसुफ को गिरफ करथिला। से वर्तमान तिहार जेल ले अछन्ते। सईद को विरुद्ध रे अभियोग थिला जे अमेरिका स्थित एक आंतरजातिक वायर ट्रांसफर कंपनी जरिया रे ଐଜାଜ ଅହମ୍ମଦ ଭଟ୍ଟ ନାମକ ଆଉ ଜଣେ ଅଭିଯୁକ୍ତଙ୍କ ଠାରୁ ପାଣ୍ଠି ସଂଗ୍ରହ କରୁଥିଲା। ଅହମ୍ମଦ ଭଟ୍ଟ ଏବେ ସାଉଦି ଆରବରେ ଅଛି। ଏନ୍ଆଇଏ ଏପର୍ଯ୍ୟନ୍ତ 7 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏମାନଙ୍କ ମଧ୍ୟରେ ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟତ କନ୍ଫରେନ୍ସର କିଛି ନେତା ଅଛନ୍ତି। ଦୁଇ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ସେମାନଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଗତ ବର୍ଷେ ହେଲା ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା, ତଥାପି ଦିନକୁ 50-60 ଜଣ ରୋଗୀ ଚିକିତ୍ସିତ ହୋଇ ଫେରୁଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କଠାରୁ ରୋଗୀ ପାଉଛନ୍ତି ଚିକିତ୍ସା, ସେହି ଅନୁଯାୟୀ ରୋଗୀଙ୍କୁ ଔଷଧ ମଧ୍ୟ ଦିଆଯାଉଛି, ଆଉ ଏହି ସମସ୍ତ ସେବା ରୋଗୀଙ୍କୁ ମାଗଣାରେ ମିଳିପାରୁଛି। ଏହା ସମ୍ଭବ ହୋଇପାରିଛି ସରକାରଙ୍କର ଡିଜିଟାଲ ଡିସ୍ପେନ୍ସରୀ କାର୍ଯ୍ୟକ୍ରମ ଜରିଆରେ, ଯାହାକୁ ନେଇ କେନ୍ଦୁଝରର ଖଣି ଖାଦାନ ଭରା ଦୁର୍ଗମ କାଳିମାଟି ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ ମାତ୍ର ଏଏନ୍ଏମ୍ ଓ ଜଣେ ଫାର୍ମାସିଷ୍ଟକୁ ନେଇ ଚାଲିଛି ଏହି ଡିସ୍ପେନ୍ସରୀ। ହେଲେ ରୋଗୀ ଏଠାରେ କୋଲକାତା ଓ ଜୟପୁରର ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥାନ୍ତି, ସେମାନଙ୍କର ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ବୁଝିଥାନ୍ତି, କାରଣ ଏହା ହେଉଛି ଡିଜିଟାଲ ଡିସ୍ପେନ୍ସରୀ। ଡାକ୍ତର ନଥାଇ ବି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଏଠାରେ କରାଯାଏ ରୋଗୀଙ୍କର ପରୀକ୍ଷା ନିରୀକ୍ଷା, ସେହି ଅନୁଯାୟୀ ରୋଗୀଙ୍କୁ ଏଠାରେ ମାଗଣାରେ ମିଳିଥାଏ ଔଷଧ। ଆମେ ହେଲା ଜ୍ୱର, କାଶ, ଥଣ୍ଡି, ଟାଇଫଏଡ୍, ଏମିତି ଯାର ପେଟ ବଥା, ଏମିତି ରୋଗ ଆସୁଛନ୍ତି, ତାଙ୍କୁ ଦେଖୁଛୁ। ଦେଖି ସାରିଲା ପରେ ଡକ୍ଟର ଯେଉଁ କହୁଛନ୍ତି କ'ଣ ଟେଷ୍ଟ ହେବ, ଆମର ଟେଷ୍ଟ କିଟ୍ ବି ସବୁ ଆଭେଲେବୁଲ୍ ଅଛି, ମ୍ୟାଲେରିଆ, ଟାଇଫଏଡ୍, ଡେଙ୍ଗୁ ଏସବୁ ଆଭେଲେବୁଲ୍ ଅଛି, ସେ ଯେଉଁ ଟେଷ୍ଟ କରୁଛୁ, ଟେଷ୍ଟ କଲା ପରେ ପୁଣି ରିପୋର୍ଟ ଜଣାଉଛୁ। ଡକ୍ଟର ବାହାରେ ରହୁଛନ୍ତି, ଭଲ ପ୍ରେସ୍କ୍ରିପ୍ସନ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଭଲ ହେଉଛି ମେଡ଼ିସିନ ନେଇକି, ଖୁସିରେ ଆସୁଛନ୍ତି ସାର୍। ଫଣି ଖାଦାନ ଭରା ତଥା ଦୁର୍ଗମ ବଡ଼ କାଳିମାଟି ପଞ୍ଚାୟତରେ ପୂର୍ବରୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ 50 କିଲୋମିଟର ଦୂର ଯିବାକୁ ପଡୁଥିଲା। ହେଲେ ଗତ ବର୍ଷେ ହେଲା ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଖପାଖର 4 ପଞ୍ଚାୟତର 20,000 ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। ଯେତେବେଳେ ଲାଇନ୍ ରହୁନାହିଁ ସେତେବେଳେ ଆଉ ଡିଜିଟାଲ ଚାଲୁ ନାହିଁ ବୋଲି ଟିକେ ପ୍ରୋବ୍ଲେମରେ ଦେଇପାରିଛେ ନାହିଁ ମେଡ଼ିସିନ, ତାପରେ ଆସିଲେ ଲାଇନ୍ ରହିଲେ ଆମକୁ ମେଡ଼ିସିନ ଦେଉଛନ୍ତି, ଆଉ ମେଡ଼ିସିନ ଖାଇକରି ଆମ ଛୁଆ ପିଲା ମା ଭଉଣୀ ଭାଇ ଭଉଣୀ ସମସ୍ତେ ଠିକ୍ଠାକ୍ ଅଛୁ। ଆଜ୍ଞା, ଆମେ ତ ଉପକୃତ ହେଉଛନ୍, ମ୍ୟାଡ଼ମ୍ ମାନଙ୍କୁ ଦିଦି ମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛନ୍ତି, ଆମର ସବୁ ଉପକୃତ, ଆମର ଠିକ୍ ଅଛି, ମେଡ଼ିକାଲରେ ଆମର ସବୁ ଠିକ୍ ଅଛି। ଏହାର ସଫଳତା ଯୋଗୁଁ ଜିଲ୍ଲାରେ ଆଗାମୀ ଦିନରେ ଆଉ 6 ଡିଜିଟାଲ ଡିସ୍ପେନ୍ସରୀ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲାରେ ଯୋଡ଼ିଏ ଜାଗାରେ କାମ କରୁଛି, ଗୋଟେ ହେଲା ଗୁଆଳି ଆଉ ଗୋଟେ ହେଲା କାଳିମାଟି। ନେକ୍ସଟ ଫେଜ୍ରେ ଏଇ ଗୁଆଳି ଆଉ କାଳିମାଟି ଯେହେତୁ ଆମର ପାଖାପାଖି ବର୍ଷ ହେଲା କାମ କଲାଣି, ଏହାର ସକ୍ସେସଫୁଲ୍ ବି ବର୍ତ୍ତମାନ ସେ ଚାଲିଛି, ପର୍ ଡେ 40-60 ପେସେଣ୍ଟ ସେଠିକି ଆସୁଛନ୍ତି, ଆଉ ୟାକୁ ଆଖି ଆଗରେ ରଖି ଆମେ ନେକ୍ସଟ ପୁଣି 6 ଡିସ୍ପେନ୍ସରୀ ଖୋଲିବାକୁ ଯାଉଛୁ। ଡିଜିଟାଲ ଡିସ୍ପେନ୍ସରୀ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। କେନୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଫିଟ୍ନେସ୍ ଚ୍ୟାଲେଞ୍ଜକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ହାତକୁ ନେଇଥିଲେ। ଏହି କ୍ରମରେ ଏବେ ଅଭିନେତା ରିତେଶ ଦେଶମୁଖଙ୍କ ପୁଅ ବଚା ପାର୍ଟିକୁ ଦେଇଛନ୍ତି ଫିଟ୍ନେସ୍ ଚ୍ୟାଲେଞ୍ଜ। କ୍ଲାଇମ୍ବିଂ ୱାଲ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରୁଥିବା ଏହି 2 ବର୍ଷୀୟ କ୍ୟୁଟ୍ ଶିଶୁର ନାଁ ହେଉଛି ରାହିଲ। ରାହିଲଙ୍କୁ ତାଙ୍କ ବାପା ଅଭିନେତା ରିତେଶ ଦେଶମୁଖ କ୍ଲାଇମ୍ବିଂ ୱାଲ୍ରେ ଚଢ଼ିବାର ଚ୍ୟାଲେଞ୍ଜ ଦେଇଥିଲେ, ଯାହାକୁ ରାହିଲ ତାଙ୍କ ମା ଝେନିଲିଆ ଡିସୋଜାଙ୍କ ସାହାଯ୍ୟରେ ପୂରା କରିବାରେ ବ୍ୟସ୍ତ। ରାହିଲ କ୍ଲାଇମ୍ବିଂ ୱାଲ୍ର ଶିଖର ପର୍ଯ୍ୟନ୍ତ ତ ପହଞ୍ଚିପାରିନଥିଲା, କିନ୍ତୁ ଘରେ ପହଞ୍ଚିବା କ୍ଷଣି ସେ ଏହି ଚ୍ୟାଲେଞ୍ଜ ସଲମାନଙ୍କ ଭଣଜା ଆହିଲ, କରିନା ସେଫ୍ଙ୍କ ପୁଅ ତୈମୁର, କରଣ ଜୋହରଙ୍କ ପୁଅ ୟଶ ଓ ରୁହିଙ୍କ ସହ ତୁଷାର କପୁରଙ୍କ ପୁଅ ଲକ୍ଷ୍ୟକୁ ଦେଇଥିଲା। ରାହିଲର ଏହି ଚ୍ୟାଲେଞ୍ଜ ହ୍ୟାସ୍ଟ୍ୟାଗ୍ ବଚେ ଫିଟ୍ ତୋ ଦେଶ ଫିଟ୍ ନାଁରେ ଭାଇରାଲ ହୋଇଚାଲିଛି। ଯେଉଁ ପିଲାମାନଙ୍କୁ ରାହିଲ ଏହି ଚ୍ୟାଲେଞ୍ଜ ଦେଇଛି ସେମାନଙ୍କ ପକ୍ଷରୁ ତ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓ ନଜର ଆସିନି, ତେବେ କିଛି ଅନ୍ୟ ସେଲିବ୍ରିଟିଙ୍କ ପିଲାଙ୍କର ଭିଡ଼ିଓ ନିଶ୍ଚୟ ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଅଜୟ ଦେବଗନଙ୍କ 8 ବର୍ଷର ପୁଅ ୟୁଗ ଦେବଗନଙ୍କ ଫିଟ୍ନେସ୍ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହାପରେ ଆହୁରି ଅନେକ ପିଲାଙ୍କ ଫିଟ୍ନେସ୍ ଚ୍ୟାଲେଞ୍ଜ ଭିଡ଼ିଓ ସେୟାର ହୋଇଥିଲା। ପିଲାଙ୍କ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ, କିନ୍ତୁ ପିଲା ତ ପିଲା, ବଡ଼ମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ତା'ଠାରୁ ଜରୁରୀ। ଫିଟ୍ନେସ୍ ଚକରେ ପଡ଼ି ତାଙ୍କୁ ଯେପରି କିଛି ଆଘାତ ନ ଲାଗୁ, ତେଣୁ ପିଲାଙ୍କ ୱାର୍କଆଉଟ୍ ସମୟରେ ବଡ଼ମାନେ ସବୁବେଳେ ପାଖରେ ରହିବା ଜରୁରୀ, ଯେପରି ଏହି ସମୟରେ ସେମାନେ କିଛି ଦୁଷ୍ଟାମି କରି ନ ବସନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ବର୍ଷରୁ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ପାଟର୍ନ। 2020ରୁ ମ୍ୟାଟ୍ରିକ୍ରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ୍ ପୃଥକ୍ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି। ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2020ରୁ ମ୍ୟାଟ୍ରିକ୍ରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ, ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ। ସେଥିରେ ଓଏମ୍ଆର୍ ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ୍ ପାଇଁ ରହିଥିଲା ସେହି ପଦ୍ଧତି ରହିଲା, କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି 2ଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭ୍ରେ 15 ମାର୍କ ଏବଂ ସବଜେକ୍ଟିଭ୍ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ। 2020ରୁ ମ୍ୟାଟ୍ରିକ୍କୁ ସମ୍ପୂର୍ଣ୍ଣ ଭାବେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ। ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ ସେମାନେ କିନ୍ତୁ ନ୍ୟୁ ପାଟର୍ନରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେହି ଅନୁସାରେ ପରୀକ୍ଷା ଦେବେ। ଓଏମ୍ଆର୍ ଆନ୍ସର ସିଟ୍ ଦିଆଯିବନି ଆନ୍ସର କରିବା ପାଇଁ। ମାଟ୍ରିକ୍ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି, ଗିରଫ ହେଲେ ଓପେମା ମୁଖ୍ୟ ଆକାଉଣ୍ଟ ଅଫିସର, ଛତ୍ରପୁର ତହସିଲଦାରଙ୍କୁ ବି ଗିରଫ କଲା ଭିଜିଲାନ୍ସ, ନଳିନୀ କୁମାରୀ ପୃଷ୍ଟି। ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ତଥା ଫାଇନାନ୍ସ ଆଡଭାଇଜର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି। ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଭିଜିଲାନ୍ସ ଗିରଫ କରିଛି। ଆଉ ଯାହା ଜଣାପଡ଼ିଛି, ଯେଉଁ ଖାତା ବହି କିମ୍ବା ସର୍ବଶିକ୍ଷା ଅଭିଯାନରେ ଟେଣ୍ଡର ହେଉଥିବା କାମରେ ପିସି ନେଉଥିଲେ ନଳିନୀ ପୃଷ୍ଟି, ବିଲ୍ କରାଇଦେବା ନାଁରେ ପିସି ନେବା ଅଭିଯୋଗ ଆସିବା ପରେ ଏନେଇକି ଚଢ଼ଉ କରାଯାଇଥିଲା। ଆଉ ପାଖାପାଖି 7 କୋଟି ଟଙ୍କାର ଆୟ ବର୍ଭୂତ ସମ୍ପତ୍ତି ଠାପ କରିପାରିଛି ଭିଜିଲାନ୍ସ। ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବିହାରରେ ଥିବା ଉତ୍କଳ ଭିଲାରେ 1,80,00,000 ଟଙ୍କାର 2 ଫ୍ଲାଟ, ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1,34,00,000 ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟର ମୂଲ୍ୟ 21,00,000 ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50,00,000 ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6 ପ୍ଲଟ, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1,40,000,000 ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି 1,00,00,000 ଟଙ୍କା ଆୟ କରିଥିଲେ ନଳିନୀ। ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ବଢିଆରୀ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18odia। ନମସ୍କାର।